जो मामणी साहू बासी देवरु कौन है पुआ जन्म करथिलो कौन एते उत्साह व्रत करथिलो पुआटे पई घर सोले के बाहर कर दो किए बाहर कर दे पुआ पुआ बाहर लानी केते वर्ष 12 वर्ष होलानी कौन हला जे पुआ बाहर आज घर बाहर कर से खाली सदाण मत कहसि तू टंका दे रोजगार कर मु को राणी भी बस होलानी मोर हां बस होलानी मो तो सब ପନ୍ଦର ଦିନ ହେଲା ଯାଇଥିଲି ଭଉଣୀ ଘରୁ ଯେ କାଲି ଆସିଲି ଯେ କାଲିଠୁ ଖାଇବାକୁ ଦେଇନି ଆଉ ଘରୁ ବାହାର କରିଦେଇଛି ତଡ଼ିକି ନାଇଁ ହେଇ କରେଇ ଦଉନି କି ମୁଁ ଆଉ କରିପାରୁନି ନ ଖାଇ ନ ପିଇବାର ମୋ ଦେହର ଖାଲି ଝାଇ ଯାଏ ନା ନାଇଁ ସଦା ବଦା କରୁଛି ନାଇଁ ଘର ମୁଁ କରିଛି ନାଇଁ ମୁଁ ତାକୁ ଦିଆପତ୍ର ମାନେ ସେ ଆମର ତ ରଖେଇ ଦଉନି କାଲି ଏଇଆ ଘଟଣା ହେଇଛି ଯେ ସେ ମଦ ପିଇକି ଆସିକି ତା ବୋଉ ଯାଇଥିଲା 15 ଦିନ ହେଲା ଭଉଣୀ ଘଟିକି କାଲି ଆସିକି ପହଞ୍ଚିଲା କାଲି ଆସିକି ପହଞ୍ଚିବା ଆସିବାରୁ ତା ମାଉସୀକି ସେ କହିଲା କହିଲା ତମେ ଧକ୍କା ମାରିଲା ଆସିକି ତାକୁ ନାଇଁ ଆମେ ରୋଷେଇ ଫୋଷେଇ ହେଇନି କିଛି ନାଇଁ ଖାଇବା ପିଇବା ପାଇଁ ଏମିତି ନାହିଁ ମୋତେ ସେ ଦେଲେ ସୁଦ୍ଧା ସିଏ ଭଲରେ ଦେଉନାହାନ୍ତି ଏମିତି ଖାଇବା ପିଇବାଟା ମୁଁ କହିଲି ଆଜ୍ଞା ଆପଣ ଯାହା କରିବେ ଇଆର ଟିକେ ଉଚିତ ଆମେ ନା ଆମେ ଟିକେ ଚାହୁଁଛୁ କେମିତି ଆମେ ଟିକେ ନା ଭଲରେ ଚଳିବୁ ସେ ସଦାବଦା କରିବନି ଦେଶୀ ମଦ ଗୁଡ଼ାକ ଆସିକି ଚଢ଼େଇକି ଆସିକି ଜୋର ଜବରଦସ୍ତି ମୁଁ ଆମକୁ ଦେଖାଉଛି ଏ ଧମକ ଦେଖାଉଛି ତୁମର କି ଘର କି ବାଡ଼ି ତୁମର ଏଠି ଅଛି ତୁମର ଏଠି କିଛି ନାହିଁ ନାଇଁ ବେକାର ଦେଇକି ତୁମକୁ ବାହାର କରିଦେବି ଆମେ ଘରେ ଅଛୁ ଅବଶ୍ୟ ହଁ ଥାନାରେ ଲେଖିକି ସେଇଆ ମୁଁ ଜଣେଇଛି ଆଉ କ'ଣ କ'ଣ ମଉସା କହିବ କେମିତି କ'ଣ କେମିତି ଆମେ କେମିତି ବଞ୍ଚିବୁ ଆମେ ତ ଦୁଇ ଜଣ ବୁଢ଼ାବୁଢ଼ୀ ହେଲୁ ତେଣୁକରି ମୋତେ ବୟସ ଆସିକି 60 ହେଇଗଲାଣି ଆଉ ତେଣୁକରି ନିପାରିବାର ବର୍ତ୍ତମାନ ମୋର ଜୋର ପାଉନି କୌଣସି କିଛି ଧନ୍ଦା କରିବା ପାଇଁ ତେଣୁକରି ପୁଅ କହୁଛି ଯେ ତୁମେ ଏଠୁ ଘର ତୁମର ଯାହାରି ତୁମର କିଛି ଏଥିରେ ଅଧିକାର ନାହିଁ ଆମେ ଚଳିବୁ କେମିତି ସେମିତି ମୁଁ ସେଇ ଗୋଟା ମୁଁ ନ୍ୟାୟ ମାଗୁଛି କେମିତି ଆମେ ଚଳିବୁ କେମିତି ଆମେ ରହିବୁ ଆଉ କ'ଣ